ମାନ୍ୟତା ଅଛି କି ରାମଚନ୍ଦ୍ର ବନବାସ ଯିବା ସମୟରେ ଏଠାରେ ଥିବା ଅତ୍ରି ମୁନିଙ୍କ ଆଶ୍ରମରେ 7 ଦିନ ରହିଥିଲେ। ପରବର୍ତ୍ତୀ ସମୟରେ ନୟାଗଡ଼ର ରାଜା ମୃତ୍ୟୁଞ୍ଜୟ ସିଂଙ୍କୁ ସ୍ୱପ୍ନାଦେଶ କ୍ରମେ ଏଠାରେ ରଘୁନାଥଜୀଉଙ୍କ ମନ୍ଦିର ଓଡ଼ଗାଁଠାରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ପ୍ରଭୁ ରାମଚନ୍ଦ୍ର ତାଙ୍କ ଭ୍ରାତା ଲକ୍ଷ୍ମଣ ଓ ପତ୍ନୀ ସୀତାମାତାଙ୍କ ସହିତ ସମଗ୍ର ବାନର ସେନା ଏଠାରେ ପୂଜା ପାଆନ୍ତି। ଆଉ ଯେଉଁମାନେ ନୟାଗଡ଼ ବୁଲିବାକୁ ଯିବା ପାଇଁ ଚାହୁଁଛନ୍ତି ଏହି ମନ୍ଦିରଟିକୁ ଜମାରୁ ବି ମିସ୍ କରିବେନି। ପ୍ରଭୁ ରାମଚନ୍ଦ୍ରଙ୍କର ଏହି ସୁନ୍ଦର ମନ୍ଦିର ପରିବେଶରେ କିଛି ସମୟ ବିତେଇବା ପରେ ଆମେ ଆସି ପହଞ୍ଚିଯାଇଥିଲୁ ବୁଢ଼ାବୁଢ଼ିଆଣୀ ଡ୍ୟାମ୍ରେ। ଏହି ଡ୍ୟାମ୍ରେ କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ଆସି ପହଞ୍ଚିଯାଇଥିଲୁ ଶରଣ କୂଳରେ ଥିବା ଲଡ଼ୁ ବାବାଙ୍କ ମନ୍ଦିର, ଯେଉଁଠି ହରି ଆଉ ହର ଏକତ୍ର ପୂଜା ପାଆନ୍ତି। ଲଡ଼ୁ ବାବାଙ୍କୁ ଦର୍ଶନ କରି ଆମେ ପୁରା ପରିବାର ଯାଇ ପହଞ୍ଚିଯାଇଥିଲୁ ନୀଳମାଧବଙ୍କ ଦର୍ଶନକୁ। ନୟାଗଡ଼ର ପ୍ରତ୍ୟେକ ଭିଉ ଏତେ ସୁନ୍ଦର ଯେ ଆପଣମାନେ ନିଜେ ନ ଦେଖିଲେ ଜାଣିପାରିବେନି। ଆଉ ଶେଷରେ ନୟାଗଡ଼ରେ ନୂଆ ପ୍ରତିଷ୍ଠା କରାଯାଇଥିବା ପ୍ରଭୁ ରାମଚନ୍ଦ୍ରଙ୍କର ଏହି ସୁନ୍ଦର ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରି ଆମେ ପୁରା ପରିବାର ସହିତ ନୟାଗଡ଼ର ବୁଲାବୁଲି ଶେଷ କରିଦେଇଥିଲୁ। ଶ୍ରୀ ରାମଚନ୍ଦ୍ର କି ଜୟ।